ଆମର ସାଙ୍ଗ ମାନେ ଭାତ ବସିଆ ହେଇଯାଇଛି ଆଉ ଗୋଟେ ସଜନା ଶାଗ ଆଉ ଏତେ ଗୁଡ଼ାଏ ଛୁଇଁ ଆଣିକି ଆମ ବାଡ଼ିରୁ ତୋଳିକି ଥୋଇଛୁ। ଏଗୁଡ଼ା ସବୁ ଆଜି ଭଜା ଭୁଜି ହବ। ପଖାଳ ଭାତ ଅଛି ସମସ୍ତେ ଖାଇବେ। ଚାଲନ୍ତୁ କାଟିଆ ଛୁଇଁ। ତ ସାଙ୍ଗମାନେ ଆମର ଆଜି ହବ ଛୁଇଁ ଭଜା। ଦେଖନ୍ତୁ ଦେଶୀ ଛୁଇଁ ଆମ ବାଡ଼ିରୁ ଆଣିଥିଲୁ ତାକୁ କାଟୁଛି ଭାଜିବା ପାଇଁ। ଟିକେ ପାକଳ ହେଇ ଆସିଲାଣି ଆମେ ଦେଖିନୁ ଗଛରେ ଏତେ ସାରା ଛୁଇଁ ହେଇଥିଲା ବୋଲି। ତ ଏବେ ଆମ ରଜ ଆସିଲା ତ ସେଥିପାଇଁ ନେଇକି ତୋଳି ଆସିଲୁ। ଦେଖନ୍ତୁ ଏତେ ଗୁଡ଼ାଏ ଛୁଇଁ ଆଉ ଏଗୁଡ଼ା ସବୁ ଗଛରେ ରହିକି ନଷ୍ଟ ହେଇଗଲାଣି। ଆମ ଘରେ ମାନେ କେହି ପୁରୁଷ ଲୋକ ତୋଳିବା ପାଇଁ କେହି ଆସୁନାହାନ୍ତି। ଇଏ ବି କହିଲେ ତୋଳି ଦେଉନାହାନ୍ତି। ଆମେ ବାଧ୍ୟ ହୋଇକି ଲାଷ୍ଟକୁ ଯାଇକି ତୋଳିକି ନେଇକି ଆସିଲୁ। ଦେଖନ୍ତୁ କେତେ ପାକଳିଆ ହେଇଗଲାଣି ପୁରା ଆହୁରି ଏତେ ଗୁଡ଼ାଏ ଛୁଇଁ ଦେଖନ୍ତୁ ଏଠୁ ରଖିଛି। ଏଗୁଡ଼ା ସବୁ ନଷ୍ଟ ହେଇଯାଇଥାନ୍ତା। ଭାଗ୍ୟ ଭଲ ମୁଁ ତୋଳିକି ନେଇ ଆସିଛି। ଚାଲନ୍ତୁ କାଟିଦେବା ଆଉ। କୂଳ ଲାଗି ଦୌଡ଼ିଛ ଟାଣ ଥିଲା ଟିକେ ନାଗୁରୁ ଜାଳ କାଢ଼ି ଦେଇଛି। ମାନେ ଗୋଟେ କଥା କହିବି, ଆମ ପଡ଼ିଶାର ଗୋଟେ ପୁଅଟେ ଛୋଟ କୁକୁରଟା ରଖିଥିଲା। ତାକୁ ରୋଗ ହେଇଗଲା, ତାର ସବୁ ପୋଡ଼ିଗଲା। ତାପରେ ତାକୁ ସେ ନେଇକି ଗୋଡ଼ ହାତ ବାନ୍ଧିକି ପୋଖରୀରେ କେଉଁ ଅବସ୍ଥାରେ ଫୋପାଡ଼ି ଦେଇକି ଆସିଛି। ମାନେ ବିଶ୍ୱାସ କର ଏମିତି କ'ଣ କରିବା କଥା ଗୋଟେ ଜନ୍ତୁ ସହ। ଏଠି ଆସିଗଲା ମୋବାଇଲ ନବାକୁ। ମୋବାଇଲ ଖାଲି ତ ଦିନ ରାତି ମୋବାଇଲ ଦରକାର। ବସିକିନି କୋଉ ପିଲା ମୋବାଇଲ ଦେଖୁଛନ୍ତି ତୋ ଲଗେ? ମୋବାଇଲ ଦେଖିଲେ ଆଖି କ'ଣ ହବ? ଆଖି ଖରାପ ହେଇଯିବନି? ଆଖି ଖରାପ ହବ କି ନାହିଁ ମତେ କହ ଫାଷ୍ଟ। କ'ଣ ଯା ମୁଁ କୁଆଡ଼େ ଯିବି? ଯିବି ହେଠି ମୁଁ ଆମ ଗାଁକୁ ପଳେଇବି। ଆମ ଗାଁକୁ ପଳେଇବି। ମତେ ଗୋଟେ ପିଲା ତଡୁଛି ତୁ ଯା। ମୁଁ ଯିବି ହେରି ତୁ ରହିବୁ ଏକୁଟିଆ। ମୁଁ ଯିବି ହେରି ଟି। ହଉ ମୁଁ ଯାଉଛି ଯିବି ହେରି ଆଉ ତୁ ଥା। ମୋବାଇଲ ଦେବି? ମୋବାଇଲ ଦେଲେ ବା ଆଖି ଫୁଟିଯିବ। ଏମିତି ଏମିତି ଅନ୍ଧ ହେଇକି ଏମିତି ଖୋଜିବୁ ମାମା କାହିଁ ବାବା କାହିଁ ଏମିତି ଖୋଜିବୁ। ଅନ୍ଧ କରିଦେବି ଅନ୍ଧ। ଅନ୍ଧ ହେଇଯିବୁନି ମୋବାଇଲ ଦେଖିଲେ। ଆଉ ଆଁ କ'ଣ ଦେବି? ହଉ ତୁ ଚାଲ ମୁଁ ନେଇକି ଯାଉଛି। ତୋର ପୁରୁଣା କାନ ଫୁଲ ହେଇଯିବ। ଏଠି ଆମର ସଜନା ଶାଗ କିଛି ଆମେ ନେଇକି ଆସିଥିଲୁ ତୋଳିକି। ଛୁଇଁ ତୋଳିଲା ବେଳେ ଡାଳ ଭାଙ୍ଗି ଯାଇଥିଲା। କଅଁଳିଆ କଅଁଳିଆ ଶାଗ ହେଇଥିଲା। ବର୍ଷା ଯୋଗୁଁ ତ ବହୁତ ବଢ଼ିଆ କଅଁଳିଆ ଶାଗ ହେଇଥିଲା। ତାକୁ ମୁଁ କାଟି ଦେଉଛି। ଆକୁ ଭାଜି ଦେବୁ। ଆଉ ଯେହେତୁ ପଖାଳ ଭାତ ଥିଲା ସମସ୍ତେ ଭଜା ଭଜି ହେଲେ ଭାତ ଖାଇବେ, ସେଥିପାଇଁ ଛୁଇଁ ଭଜା ହେଇଥିଲା ଆଉ କଲରା ଭଜା ଆଉ ତା ସାଙ୍ଗରେ ସଜନା ଶାଗ କାଟୁଛି ଭଜା ହେବ। ଆଉ ଆମର ଆପଣମାନଙ୍କର କ'ଣ କ'ଣ ସବୁ ରୋଷେଇ ହେଉଛି ସାଙ୍ଗମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆମେ ତ ଗରିବ ଲୋକ, ଏମିତି ସବୁ ଆଇଟମ୍ କାଢ଼ିକି ଖାଇଦେବା କଥା। ଆଉ କ'ଣ କରାଯିବ? ବର୍ଷା ପାଗକୁ ତ ସମସ୍ତେ ଘରେ ବସିଛନ୍ତି। ରୋଜଗାର ନାହିଁ, ବିଲବାଡ଼ି କାମ ଲାଗିଛି। ଆଉ କେମିତି କ'ଣ ଚଳିବୁ? ଏଇସବୁ ଏମିତି କାଢ଼ିକି ଖାଇଦେଉଛୁ କିଛି କିଛି ଆଡ଼ଜଷ୍ଟମେଣ୍ଟ। ଆଉ କ'ଣ କରାଯିବ? ରୋଷେଇବାସ ପାଇଁ ପନିପରିବା କଟା ସରିଯାଇଛି। ମୁଁ ଦେଖାଉଛି ଆପଣଙ୍କୁ। ମୋ ପୁଅ ଏଠି ବସି କ'ଣ କରୁଛି ସକାଳୁ ସକାଳୁ। କ'ଣ ଅଛି? ଦେଖନ୍ତୁ ମାନେ ଗୋଟେ ପିଲା ଏଠି କ'ଣ କରୁଛି। ଅଣ୍ଡା ଆଣିକି ବଲ୍ ଲଗେଇକି ଏଠି ଛୁଆ ଫୁଟା ହବ ଅଣ୍ଡାରେ। କେତେ ପାଲା ଆକୁ ଆଉଛି। ଛୁଆ ଫୁଟିକି ବାହାରି ପଡ଼ିବ ଚିଆଁ ଧରିକି ବୁଲିବୁ ତୁ। ନାରେ ସେଇଠି ପାଣି ଥୁଆ ହବ ଏମିତି ବଲ୍ ତଳେ। ତାପରେ ସକାଳୁ ଉଠିକି ଏଇ ପାଲା ଚଲେଇଛି। କ'ଣ କହିବି ଆକୁ? ଛୁଆ ଫୁଟେଇବ କୁକୁଡ଼ାରୁ ଅଣ୍ଡାରୁ ଛୁଆ ଫୁଟିବ। ବସିକିରି ପାଲା କରୁଛି। ଆଉ ଇଏ ତ ଗୋଟେ ପିଲା। ଦେଖନ୍ତୁ ଏଇଠି ଚେୟାର ଧରିକି ବୁଲା ହେଉଛି। ଚେୟାର ଧରିକି ବୁଲା ହେଉଛି। ଗଜପତି ହାଏ ହାଏ। ଜ୍ୱର ହଉଥିଲା ତମର ଭଲ ଲାଗିଲା? ଦାଦା
भल लगुची देखिए भाई पार्ला चले सकाल सकाल कौन कहवा क्या एमती दुष्ट छुआ अच्छा कहले अंडा आनिकी छुआ फुटाती सब घरे बस ना लड्डल उठिलु देखे देखे एटा कार तोरा अरे के नब तू नबू हाँ कंडे देखी नाम कही जर ये द ए मो लाडा आसी बैग रे मो लाडा को जर हो भल लगुनि हाँ आसुन बाहर